ଭାଗୀରଥୀ ସାହୁ ବସୁଧୈବ କୁଟୁମ୍ବକ ମିଶନର ଜଣେ ପ୍ରଧାନ ସେବକ, କିନ୍ତୁ କାର୍ଯ୍ୟ ଦୃଷ୍ଟିକୋଣରୁ, ପଦପଦବୀ ଦୃଷ୍ଟିକୋଣରୁ ମୋତେ ସଭାପତି ବୋଲି ସମ୍ମାନିତ କରାଯାଏ। ଆରମ୍ଭରେ ରହିବେ ଏମ୍ପି ଭର୍ତ୍ତୃହରି ମହତାବ। ତାଙ୍କ ସହିତ ଅଛନ୍ତି ସୁଭାଷ ଚନ୍ଦ୍ର ସିଂ, କଟକ ମହାନଗର ନିଗମର ମେୟର, ଆଉ ଟାଙ୍ଗୀ ସାଲେପୁରର ଏମ୍ଏଲ୍ଏ ସେ ହେଉଛନ୍ତି ପ୍ରଶାନ୍ତ କୁମାର ବେହେରା। ତା ସହିତ କଟକ ଚୌଦ୍ୱାରର ଏମ୍ଏଲ୍ଏ ସେ ହେଉଛନ୍ତି ସୌଭିକ ବିଶ୍ୱାଳ ଏବଂ କଟକ ବାରବାଟୀର ସୋଫିଆ ଫିରଦୋସ। ଏମାନେ ହେଉଛନ୍ତି ରାଜନୈତିକ ବ୍ୟକ୍ତି। ଏତତ୍ ଭିନ୍ନ ସାଧୁ ସନ୍ଥ ଭିତରୁ ବାରିପଦାର ଚିନ୍ମୟ ମିଶନର ସନ୍ଥ ସ୍ୱାମୀ ଗୋବିନ୍ଦାନନ୍ଦ ସରସ୍ୱତୀ, ତାଙ୍କ ସହିତ ଅଛନ୍ତି ହିନ୍ଦୁ ଧର୍ମର ପ୍ରତିନିଧି ପ୍ରଫେସର ମହେଶ୍ୱର ମହାନ୍ତି, ସେ ରାଷ୍ଟ୍ରପତି ଏବଂ ରାଜ୍ୟପାଳ ଆୱାର୍ଡ଼ ପାଇଛନ୍ତି। ତାଙ୍କ ସହିତ ଇସଲାମ ଧର୍ମର ଅଛନ୍ତି ଡକ୍ଟର ଶେଖ ଫଜଲ ଅଲି ମହୋଦୟ, ଯିଏକି ଇଣ୍ଟରନ୍ୟାସନାଲ ଟ୍ରେନର ଜଣେ। ତା ସହିତ ଆଉ ଅଛନ୍ତି ସର୍ଦ୍ଦାର ଗୁରୁଦେବ ସିଂ, ଶିଖ ଧର୍ମର ପ୍ରତିନିଧି, ଆଉ ଆମର ଇଏ ଖ୍ରୀଷ୍ଟିଆନ ଧର୍ମର ଜଣେ ପାଶ୍ଚାତ୍ୟ ତା ଭିତରେ ଅଛନ୍ତି। ଏହିଭଳି ସବୁ ବର୍ଗର ଲୋକ ଆଉ ପରିବେଶବିତ ଆମର ବିଶେଷ କରି ଡକ୍ଟର ଅର୍ଜୁନ କୁମାର ବିଶ୍ୱାଳ ଅଛନ୍ତି। ଏଇଭଳି ସର୍ବଧର୍ମ ସମନ୍ୱୟ ଉପରେ ଆମେ ସମସ୍ତଙ୍କୁ ଚଏସ୍ କରି ମଞ୍ଚାସୀନ କରିଛୁ। ମୁଁ ହେଉଛି ରୋଟରିଆନ୍ ଡକ୍ଟର ଆଲୋକ କୁମାର ସାହୁ, ଅର୍ଗାନାଇଜିଂ ସେକ୍ରେଟାରୀ, ବସୁଧୈବ କୁଟୁମ୍ବକ ମିଶନ, ଓଡ଼ିଶା, କଟକ। ସାରା ବିଶ୍ୱକୁ ଗୋଟେ ପରିବାର ଅଗଷ୍ଟ ମାସ 25 ତାରିଖ ଦିନ ଦିନ 10ଟା ବେଳକୁ ଆମର କଳା ବିକାଶ କେନ୍ଦ୍ରଠାରେ ଏହାର ରହୁଛି 100ତମ ଅଧିବେଶନ ଏବଂ ଅଷ୍ଟମ ବାର୍ଷିକ ଉତ୍ସବ ପାଳନ କରାଯିବ। ଏଥିରେ ଗୋଟେ ଟପିକ୍ ରଖାଯାଇଛି। ଏଥିରେ ସର୍ବଧର୍ମ ସମନ୍ୱୟରେ ବସୁଧୈବ କୁଟୁମ୍ବକମର ଭୂମିକା। ଏଥିରେ ସବୁ ଧର୍ମକୁ ସମ୍ମାନ ଦିଆଯିବ ଏବଂ ସବୁ ଧର୍ମ ଗୋଟିଏ। ହିନ୍ଦୁ, ମୁସଲିମ, ଶିଖ, ଇସାଇ, ଆମେ ସମସ୍ତେ ଭାଇ ଭାଇ। ତେଣୁ ଏଥିରେ କୌଣସି ଗୋଟିଏ ଧର୍ମ, that is ହେଉଛି ମାନବ ଧର୍ମ। କିନ୍ତୁ ଯେହେତୁ ସମଗ୍ର ବିଶ୍ୱକୁ ଗୋଟେ ପରିବାର କରିବା ଚିନ୍ତା ରଖିଛୁ ବସୁଧୈବ କୁଟୁମ୍ବକ ମିଶନ, ଏଇଟା ହେଉଛି ଗୋଟେ ବ୍ରଡ୍ ସେନ୍ସ। ଏଇଟା ଲୋକଲୋଚନକୁ ଆଣିବା ବହୁତ କଷ୍ଟକର। ତଥାପି ଏଇ ଯେଉଁ ମେସେଜଟା ଆପଣମାନଙ୍କ ମାଧ୍ୟମରେ ଆମେ ଦେଉଛୁ ସମାଜ ପ୍ରତି ଯେ ଏ ସମାଜରେ ପ୍ରତ୍ୟେକ ଲୋକ ଜଣେ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିତ୍ୱର ପରିଚୟ ଦେଇ ସମାଜର ଉନ୍ନତି କରିବା ଏବଂ ସବୁ ଧର୍ମକୁ ସମ୍ମାନ ଦେବା, ଏହା ହେଉଛି ଲକ୍ଷ୍ୟ। Audio Jungle.